ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ହାଇଟ୍ ବଢ଼ାଇବା ପାଇଁ କି ଆମ ସମସ୍ତଙ୍କର ଇଚ୍ଛା ହୋଇଥାଏ। ଆମେ ସମସ୍ତେ ଚାହିଁଥାଉ କି ଆମର ଟିକେ ଅଧିକା ହାଇଟ୍ ହୋଇଥାଉ, ହେଲେ ଆମେ ବହୁତ ଆଟ୍ରାକ୍ଟିଭ୍ ଦେଖାଯାଇଥାଉ ଏବଂ ବହୁତ ଭଲ ମଧ୍ୟ ଦେଖାଯାଇଥାଉ। ସେଥିପାଇଁ କି ଆମେ ବିଭିନ୍ନ ପ୍ରକାର କାମ କରିଥାଉ। ତା ସହିତ ଆମ ହାଇଟ୍ ଜେନେରାଲି 18 ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ ଏବଂ ପୁଅମାନଙ୍କ ହାଇଟ୍ 24 ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ। ଯଦି ଆମେ ଆମ ହାଇଟ୍ ବଢ଼ିବା ସମୟରେ ଆମେ ଠିକ୍ ଭାବରେ କାମ ନ କରୁଛେ, ଅଧିକା ଆକ୍ଟିଭ୍ ନ ରହୁଛେ, କିଛି ବି ପ୍ରକାର ଫିଜିକାଲ୍ ଆକ୍ଟିଭିଟି ନ କରୁଛେ, ଖାଲି ଖାଇକି ବସୁଛେ, ତାହେଲେ ଯଦି ସେହି ସମୟ ପଳେଇଲା ପରେ ଆମେ ବେଶୀ ଚେଷ୍ଟା କରିବା, ତାହେଲେ ହାଇଟ୍ ବଢ଼ିବା କମିଯାଇଥାଏ। ସେଥିପାଇଁ କି ଆଜି ଆମେ କେତେ ଗୁଡ଼ିଏ ଘରୋଇ ଉପଚାର ଆଣିଛୁ, ଯାହାଦ୍ୱାରା ଆପଣଙ୍କର ହାଇଟ୍ ବଢ଼ିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି କେତେ ସବୁ ଘରୋଇ ଉପଚାର ଅଛି ଯାହାକୁ ବ୍ୟବହାର କଲେ ଆପଣଙ୍କ ହାଇଟ୍ ବଢ଼ିପାରିଥାଏ। ପ୍ରଥମରେ ହେଉଛି କ୍ୟାଲସିୟମ୍। ଯେହେତୁ ଆମ ଶରୀରରେ ଆମ ହାଡ଼କୁ କ୍ୟାଲସିୟମ୍ ଦରକାର ହେଇଥାଏ, ସିଏ ଆମ ହାଇଟ୍ ବଢ଼ିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆମେ ଯେତେ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଇବା, ସିଏ ଆମର ହାଇଟ୍ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। କ୍ୟାଲସିୟମ୍ ଯୁକ୍ତ ଖାଦ୍ୟରେ ଆପଣ କ୍ଷୀର ପିଇପାରିବେ, ଦହି ଖାଇପାରିବେ, ନହେଲେ ଛେନା ଖାଇପାରିବେ। ଏହିସବୁ ଜିନିଷରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଛି। ଯଦି ଆପଣ ପ୍ରତିଦିନ କ୍ଷୀର ନ ପିଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ କପ୍ ଦହିରେ ଗୋଟେ ଚିମୁଟା ଯଦି ଆପଣ ଚୂନ ମିଶାଇକି ପ୍ରତିଦିନ ଖାଇବେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଉଚ୍ଚତା ମଧ୍ୟ ବଢ଼ିଥାଏ। ପାନରେ ବ୍ୟବହାର ହେଉଥିବା ଚୂନ ଆପଣଙ୍କର ହାଇଟ୍ ବଢ଼ାଇବାରେ ସାହାଯ୍ୟ କରିଥାଏ, ଯେହେତୁ ଚୂନରେ କ୍ୟାଲସିୟମ୍ ଅଧିକାରୁ ଅଧିକା ମାତ୍ରାରେ ରହିଛି। ଦ୍ୱିତୀୟରେ ହେଉଛି, ଯଦି ଆପଣ ଚୂନ ବ୍ୟବହାର ନ କରିପାରିବେ, ତାହେଲେ ଆପଣ ବାଦାମ, ରାଶି, କଖାରୁ ମଞ୍ଜି ଏବଂ ଅଶ୍ୱଗନ୍ଧା ବ୍ୟବହାର କରି ମଧ୍ୟ ଆପଣଙ୍କ ହାଇଟ୍ ବଢ଼ାଇ ପାରିବେ। ସେଥିପାଇଁକି ଆପଣଙ୍କୁ ହାତ ମୁଠାରେ ମୁଠାଏ ବାଦାମ ନେବାର ଅଛି। ତାକୁ ଆପଣ ଭଲସେ ବାଟିକି ତା'ର ଆପଣ ପାଉଡ଼ର ବନେଇଦେବେ। ତା ସହିତ ଆପଣ 2ଟା ଛୋଟ ଚାମଚ ରାଶି ମଞ୍ଜିକୁ ନେଇକି ଭଲସେ ଗ୍ରାଇଣ୍ଡ କରିକି ତା'ର ଗୋଟେ ପାଉଡ଼ର ବନେଇଦେବେ। ତୃତୀୟରେ ହେଉଛି, ଆପଣ କଖାରୁ ମଞ୍ଜି ହାତ ମୁଠାରେ ନେଇକିରି ତାକୁ ବାଟିକିରି ତା'ର ଗୋଟେ ପାଉଡ଼ର ବନେଇଦେବେ। ଏହି 3ଟା ଜିନିଷର ପାଉଡ଼ର ବନେଇଲା ପରେ ଆପଣ ଗୋଟେ ଚାମଚ ବାଦାମର ପାଉଡ଼ର, ଅଧା ଛୋଟ ଚାମଚ ରାଶିର ପାଉଡ଼ର, ଗୋଟେ ଛୋଟ ଚାମଚ କଖାରୁ ମଞ୍ଜି ପାଉଡ଼ର ଏବଂ ଅଧା ଛୋଟ ଚାମଚ ଆପଣ ଅଶ୍ୱଗନ୍ଧା ପାଉଡ଼ରକୁ ଭଲସେ ମିଶାଇକି ଗୋଟେ ମିଶ୍ରଣ ତିଆରି କରନ୍ତୁ। ଏହି ମିଶ୍ରଣକୁ ଉଷୁମ କ୍ଷୀରରେ ରାତି ଶୋଇବା ପୂର୍ବରୁ ପିଅନ୍ତୁ, ହେଲେ ଆପଣଙ୍କର ହାଇଟ୍ ବହୁତ କମ୍ ଦିନରେ ଧୀରେ ଧୀରେ କିନା ବଢ଼ିଯିବ। ଯଦି ଆପଣ ବାଦାମ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଶତାବରୀ, ମହୁ, କ୍ଷୀର ଏବଂ ଅଶ୍ୱଗନ୍ଧା ବ୍ୟବହାର କରିକିରି ଆପଣଙ୍କର ହାଇଟ୍ ବଢ଼ାଇ ପାରିବେ। ସେଥିପାଇଁକି ଆପଣଙ୍କୁ ଅଧା ଛୋଟ ଚାମଚ ଅଶ୍ୱଗନ୍ଧା ପାଉଡ଼ର, ଅଧା ଛୋଟ ଚାମଚ ଶତାବରୀ ପାଉଡ଼ର, ଗୋଟେ ଛୋଟ ଚାମଚ ମହୁ ଏବଂ ଗୋଟେ ଗ୍ଲାସ୍ କ୍ଷୀରର ଆବଶ୍ୟକ। ଏହି ସବୁତକ ମିଶାଇକି ଗୋଟେ ମିଶ୍ରଣ ତିଆରି କରନ୍ତୁ ଏବଂ ରାତି ଶୋଇବା ପୂର୍ବରୁ ଏହାକୁ ପିଅନ୍ତୁ, ହେଲେ ଆପଣଙ୍କର ହାଇଟ୍ ବଢ଼ିବ। ଚତୁର୍ଥରେ ହେଉଛି, ଯଦି ଆପଣଙ୍କୁ ଶତାବରୀ ଏବଂ ଅଶ୍ୱଗନ୍ଧା ନ ମିଳୁଛି, ଜମା ବି ଚିନ୍ତା କରନ୍ତୁ ନାହିଁ। ତା ଜାଗାରେ ଆପଣ ସକାଳୁ ପ୍ରତିଦିନ ଅଁଳା ରସ କିମ୍ବା ଗୋଟେ ଅଁଳା ଖାଆନ୍ତୁ। ସିଏ ମଧ୍ୟ ଆପଣଙ୍କର ହାଇଟ୍ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ଯେହେତୁ ଅଁଳାରେ ଭିଟାମିନ୍ ସି ରହିଛି, ସିଏ ଆମର ହାଇଟ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣଙ୍କୁ ଅଁଳା ରସ ନ ମିଳୁଛି, ତାହେଲେ ଆପଣ ପ୍ରତିଦିନ ଅଧା ଛୋଟ ଚାମଚ ଅଁଳା ଚୂର୍ଣ୍ଣକୁ ଗୋଟେ ଗ୍ଲାସ୍ ପାଣି କିମ୍ବା ଗୋଟେ ଗ୍ଲାସ୍ କ୍ଷୀରରେ ମିଶାଇକି ପିଅନ୍ତୁ, ହେଲେ ଆପଣଙ୍କର ହାଇଟ୍ ନିଶ୍ଚିତ ବଢ଼ିବ। ଆମେ ଏବେ ଯାହା ବି ଘରୋଇ ଉପଚାର କହିଲୁ, ଯଦି ଆପଣଙ୍କୁ କିଡ଼ନୀ ଷ୍ଟୋନ୍, ଲିଭର ଷ୍ଟୋନ୍ କିମ୍ବା ଆପଣଙ୍କ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି, ଆପଣ ଏହିସବୁ ଚୂର୍ଣ୍ଣକୁ ବ୍ୟବହାର କରିବେ ନାହିଁ। ତା ସହିତ ଯଦି ଆପଣ ଏତେ ସବୁ ଜିନିଷ ନ କରିପାରୁଛନ୍ତି, ତାହେଲେ ଜମା ବି ଆଉ ଚିନ୍ତା କରନ୍ତୁନି। ତା ଜାଗାରେ ଆପଣ ଘିଅ ଏବଂ ଗୋଲମରିଚ ମଧ୍ୟ ବ୍ୟବହାର କରିପାରିବେ। ଘିଅ ବ୍ୟବହାର କରିବା ପାଇଁ ହେଲେ ଆପଣ ଗୋଟେ ଛୋଟ ଚାମଚ ଘିଅ ଏବଂ ଗୋଟେ ଚିମୁଟା ଗୋଲମରିଚ ମିଶାଇକି ଗୋଟେ ମିଶ୍ରଣ ତିଆରି କରନ୍ତୁ ଏବଂ ସକାଳେ ଏହାକୁ ନିଶ୍ଚିତ ଖାଆନ୍ତୁ, ହେଲେ ଆପଣଙ୍କର ଉଚ୍ଚତା ନିଶ୍ଚିତ ବଢ଼ିବ। ତାହେଲେ ଆଜି ଆପଣ ଜାଣିଲେ କି ହାଇଟ୍ ବଢ଼ିବା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏହି ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।